ହ୍ୟାଲୋ, ହାଏ, ନମସ୍କାର। ମୁଁ ସାହେବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଫାଇନାଲି ବ୍ରହ୍ମାସ୍ତ୍ର ଫିଲ୍ମ ରିଲିଜ୍ ହେଇସାରିଛି ଆଉ ବ୍ରହ୍ମାସ୍ତ୍ର ଫିଲ୍ମଟି ମୁଁ ଦେଖି ସାରିଥିଲି। ଆଉ ଫିଲ୍ମ ଫିଲ୍ମ ବିଷୟରେ କହିବି, ଆଉ ଫିଲ୍ମଟି ଏମିତି ହେଇଛି, ଫିଲ୍ମଟି ବହୁତ ହି ବଢ଼ିଆ ଲାଗୁଛି, କାରଣ ନୂଆ ଷ୍ଟୋରି ଦେଖିବାକୁ ମିଳୁଛି। ନୂଆ ଷ୍ଟୋରିଟେ ସେଇଟା ବି ଭଲ ଲାଗୁଛି ଫିଲ୍ମଟି। ଆଉ ଫିଲ୍ମ କିଛି ଅନନେସେସରି ଜିନିଷ ଅଛି, ଯେଉଁଟାକି ଏତେ ଖାସ୍ ଲାଗୁନି। କାହିଁ ବେଶୀ କିଛି ଖାସ୍ ଲାଗୁନି, କାହିଁକିନା ଲଭ୍ ଷ୍ଟୋରି ଏତେ ହଠାତ୍ କିନି ପ୍ରେମ ହେଇଯାଉଛି, ସେଥିପାଇଁ ଫିଲ୍ମଟି ଭଲ ଲାଗୁନି। ଫିଲ୍ମଟା ଭଲ ଲାଗୁଛି, କିନ୍ତୁ ସେ ଯେଉଁ ଲଭ୍ ଷ୍ଟୋରି ସିନ୍ କିଛି ସେଗୁଡ଼ା ନଥିଲେ ବି ଭଲ ହେଇଥାନ୍ତା। ଆଉ କିଛି ଏକ୍ସଟ୍ରା ଆଡ଼୍ କରିଦେଇଥିଲେ କି। ଆଉ ଗୋଟେ ବେଷ୍ଟ ଜିନିଷ ମୋତେ ଭଲ ଲାଗିଲା, କାହିଁକିନା କ୍ୟାମିଓ ଅଛି ଶାହରୁଖ ଖାନଙ୍କର। ସେଇଟା ବେଷ୍ଟ ସିନ୍। ଯଦି ଆପଣ ମିସ୍ କରିଥିବେ, ଯଦି ହଲ୍ରେ ଟିକେ ଲେଟ୍ରେ ପହଞ୍ଚିବେ, ତ ଶାହରୁଖ ଖାନ ସିନ୍ଟା ପୁରା ମିସ୍ କରିଦେବେ। ଫାଷ୍ଟ ସିନ୍ଟା 10-15 ମିନିଟ୍ ସିନ୍ ଅଛି, ସେଇଟା ଯଦି ମିସ୍ କରିଦେବେ, ଜମା ବି ଭଲ ଲାଗିବନି। ତାହେଲେ ସେ ସିନ୍ଟା ଦେଖିବାଟା ନିହାତି ଦରକାର। ତାପରେ ଆଉ ଆଗକୁ ଆଗକୁ କେମିତି ସିନ୍ ବଢ଼ି ବଢ଼ି ଯାଉଛି, ସେଇଟା ରିଭିଲ୍ କରିବା କଥା ନୁହେଁ। ଆଉ କ୍ୟାମିଓ ବି ଅଛି ନେକ୍ସଟ ପାର୍ଟରେ ଯେ ଦେବ ହେବ। ଦେବ କ୍ୟାରେକ୍ଟରଟା ହେଉଛି ମେନ୍ କ୍ୟାରେକ୍ଟର, ମେନ୍ ଭିଲିଆନ୍ ଦେବ। ସେଇ ପାର୍ଟ ଟୁରେ ଆସିବ ଦେବ, ସେଇଟା ଦେଖିବା ନିହାତି ଦରକାର। ପାର୍ଟ ୱାନ୍ ଯଦି ନ ଦେଖିବେ, ପାର୍ଟ ଟୁଟା ବୁଝିପାରିବେନି। ପାର୍ଟ ୱାନ୍ଟା ନିହାତି ଦେଖିବା ଦରକାର। ଆଉ ସେଠି ଅଛନ୍ତି ଦୀପିକା ପାଦୁକୋନ ବି ଅଛନ୍ତି, ତାଙ୍କ ଝଲକ ଟିକେ ଟିକେ ଦେଖିବାକୁ ମିଳୁଛି ଦୀପିକା ପାଦୁକୋନ ଭଳିଆ। କାହିଁକିନା ଦୀପିକା ପାଦୁକୋନ ମରିଯାଇଛନ୍ତି ବୋଧେ, ଆଉ ମରିଯାଇଛନ୍ତି ତ ପାର୍ଟ ଟୁରେ ବୋଧେ ସେ ନିହାତି ଆସିପାରନ୍ତି। ମୋତେ ଯାହା ଲାଗୁଛି, ମୋ ପ୍ରେଡ଼ିକ୍ସନ୍ ମୁଁ ଯାହା ଦେଉଛି, ଦୀପିକା ପାଦୁକୋନ ପାର୍ଟ ଟୁରେ ଆସିପାରନ୍ତି। ତ ଆପଣମାନେ ଯଦି ବ୍ରହ୍ମାସ୍ତ୍ର ଦେଖିନାହାନ୍ତି, ଯାଇକି ବ୍ରହ୍ମାସ୍ତ୍ର ଫିଲ୍ମଟି ନିହାତି ଦେଖନ୍ତୁ। ଆଉ ଫିଲ୍ମ ଆପଣଙ୍କ ମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଫିଲ୍ମ ମାନେ କେମିତି କ'ଣ ଫିଲ୍ମଟା ଆପଣଙ୍କୁ ଲାଗୁଛି। ଏଥିରେ ମୋତେ ଗୀତ ଗୁଡ଼ା ଏତେ ମୋତେ ଖାସ୍ ଲାଗିଲାନି, ମୋତେ ଷ୍ଟୋରିଟା କିନ୍ତୁ ମୋତେ ଟିକେ ଭଲ ଲାଗିଲା, କାହିଁକିନା ଇଣ୍ଡିଆର ମାନେ ବଲିଉଡ଼ର ପ୍ରଥମ ଫିଲ୍ମ ନା, ତ ସେଇଥିପାଇଁ ମୋତେ ଏଇଭଳିଆ ଷ୍ଟୋରି। ତେଲୁଗୁରେ ତ ଆମେ ଦେଖିଛୁ ବହୁତ ପ୍ରକାର ଷ୍ଟୋରି, ତ ତେଲୁଗୁ, କନ୍ନଡ଼ ଫନ୍ନଡ଼ ଏମିତି ସବୁ ଦେଖିଛେ। ତ ଏଇଟା ବଲିଉଡ଼ର ପ୍ରଥମ ଫିଲ୍ମ, ତ ଏଇଟା ମୁଁ ମୋ ଏକ୍ସପିରିଏନ୍ସ କରୁଛି, ଭଲ ଲାଗିଲା ମୋତେ। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗିଛି? ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓ।